କୋଣାର୍କ ଓଡ଼ିଶାର ଅନେକ ସୁନ୍ଦରତମ ବିଭବ ଭିତରୁ ଅନ୍ୟତମ ବିଭବ, ଯାହାର ପରିକଳ୍ପନା ହୁଏତ କେବଳ ସୌନ୍ଦର୍ଯ୍ୟ ପାଇଁ ହିଁ କରାଯାଇଛି। ଏହାର ମୂର୍ତ୍ତି, ଏହାର ପ୍ରସ୍ତର ଗାତ୍ରର ଗୋଟି ଗୋଟି ନର୍ତ୍ତକୀ ଗୋଟିଏ ଗୋଟିଏ କାହାଣୀର ନାୟିକା। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ କଥା ଆମେ କେବଳ ଆଳଙ୍କାରିକ ଭାବେ କହୁନାହୁଁ, ବରଂ ଇତିହାସର ଗୋଟିଏ ସୁନ୍ଦର କାହାଣୀକୁ କିପରି ଭାବେ ପଥର ଦେହରେ ଚିତ୍ରିତ କରାଯାଇଛି ସେହି ପ୍ରସଙ୍ଗରେ ଅବତାରଣା କରୁଛୁ। ଆପଣଙ୍କ ସ୍କ୍ରିନ୍ରେ ଦୃଶ୍ୟମାନ ହେଉଥିବା ଏ ହାତୀ ହୁଏତ ଗୋଟିଏ ପଥରର ମୂର୍ତ୍ତି। ତା କାହାଣୀ ଶୁଣିବା ଆଗରୁ ଆସନ୍ତୁ ତାକୁ ତନ୍ନ ତନ୍ନ କରି ଦେଖିବା। ଏହି ହାତୀ ନିଜ ଶୁଣ୍ଢରେ ଜଣିଏ କାହାଣୀକୁ ଧାରଣ କରିଛି, ଆଉ ଆମେ କହୁଥିବା ଐତିହ୍ୟ କାହାଣୀର ଏ ନାୟକ ହେଲେ ଏ ହାତୀଟି ମହାନାୟକ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ ତଥ୍ୟକୁ ଆଧାର କଲେ ଏହି ହାତୀ ପ୍ରତିମାଟି କୋଣାର୍କର ପଦ୍ମକେଶର ମନ୍ଦିରର ଉତ୍ତର ପଟେ ରହିଛି। ମନ୍ଦିରର ନିର୍ମାତା ଲାଙ୍ଗୁଡ଼ା ନରସିଂହ ଦେବଙ୍କ କାହାଣୀକୁ ମନେ ପକାଇ ଦେଉଛି ଏ ମୂର୍ତ୍ତି। ବାସ୍ତବରେ ଲାଙ୍ଗୁଳା ନରସିଂହ ଦେବଙ୍କ ଏହା ଗୁଣ୍ଠୁଣି ହାତୀ ସୁଦେହିକା। ବଙ୍ଗର ଲକ୍ଷ୍ମଣାବତୀଠାରେ ପ୍ରଚଣ୍ଡ ଯୁଦ୍ଧ ଚାଲିଥାଏ। ମୁସଲମାନ ବା ଯବନ ସେନାର ଘେରାବନ୍ଦୀ ଭିତରେ ଫସି ଯାଆନ୍ତି ଉତ୍କଳର ରାଜା। ସୁଦେହିକା ଅମାପ ସାହସ ଓ ଅଦମ୍ୟ ବଳଶାଳୀ, ଘେରାବନ୍ଦୀ ଭିତରେ ଧସେଇ ପଶିଯାଏ। ଦେଖୁ ଦେଖୁ ଯବନ ସେନା ଏ ଭୟଙ୍କର ହାତୀର ସମ୍ମୁଖୀନ ହୋଇପାରନ୍ତି ନାହିଁ। ଗଜପତିଙ୍କୁ ଶୁଣ୍ଢରେ ସେହି ଚକ୍ରବ୍ୟୁହ ଭିତରକୁ ବାହାରକୁ ଆଣେ ସୁଦେହିକା। ଇଏ ସେହି ହାତୀ, ଆଉ ପ୍ରସଙ୍ଗର ମୂର୍ତ୍ତି। କୋଣାର୍କ ବୁଲି ଯାଉଥିବା ଅନେକ ଲୋକେ ହୁଏତ ଏ ବାବଦରେ ଜାଣିନାହାନ୍ତି, କିନ୍ତୁ ମନ୍ଦିର ନିର୍ମାଣ ବେଳେ ଏକଥାକୁ ମନରେ ରଖିଥିଲେ ରାଜା, ଏବଂ ଅବିକଳ ସେହି ଢଙ୍ଗରେ ମୂର୍ତ୍ତି ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିଳ୍ପୀ ଗଙ୍ଗା ମହାପାତ୍ର ପ୍ରଥମେ ହାତୀ ଖୋଦେଇ ଆରମ୍ଭ କରିଥିବା ବେଳେ ନିର୍ମାଣ ସାରିଥିଲେ ଧର୍ମ ମହାପାତ୍ର ବା ଐତିହାସିକ ଚରିତ୍ର ଧର୍ମପଦ। ଏହି ମୂର୍ତ୍ତି ପାଇଁ ତାଙ୍କୁ 100 ପଦ୍ମମାଢ଼ ସୁନା ଉପହାର ମିଳିଥିଲା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।